ଆପଣଙ୍କର ଚ୍ୟାନେଲ ନମ୍ରତା ଏଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ କେ ଆପଣମାନଙ୍କେ ବହୁତ ସାରା ସ୍ୱାଗତ ହେ। ନେକ୍ସଟ ଡେ ଥିଲା, ସମସ୍ତେ ଗାଧୁଆ ପାଧୁଆ କରିକିରି ନାସ୍ତା ପାଣି ରେଡ଼ି ହେଇଗଲା। ଆଇଟମ୍ ମୁଇଁ ଖାଉଛେ, ମୁଇଁ ମାଉସୀ ଆଉ ବାକି ସମସ୍ତେ ଖାଇ ସାରିଲେନ। ଆଉ ଇଟା ଇଟିଲି ବନିଥିଲା, ଆଉ ଚନା ମାନେ ଅଙ୍କୁରି ବନିଥିଲା, ଆଉ ମୁଢ଼ି ମିକ୍ସଚର। ନବରାତ୍ର ଚାଲୁଛେ ତ ଖାଲି ଇନେ ଚନା ବନିଥିଲା, ମଝିଆ ମାମି ଇଟିଲି ଆଉ ଚନା ଝୁଲାଇ ଦେଇଥିଲେ ଖାଇବାର୍ ଲାଗି, ଆମେ ସବୁ ଖାଇଲୁ। ଆପଣମାନଙ୍କେ ଗୋଟେ ରିକ୍ୱେଷ୍ଟ ହେ ଯେ ପ୍ଲିଜ୍ ମୋର ଚ୍ୟାନେଲ୍କେ ଯଦି ଭଲ ଲାଗୁଥିବା ହେଲେ ଦେଖ୍ବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନି ଭୁଲ୍ବେ। ମାନେ ଯଦି ଭଲ ଲାଗୁଥିବା ମୋର ଭିଡ଼ିଓ ମାନେ ହେଲେ ଆପଣମାନେ କମେଣ୍ଟ କରିକିରି ବତାବେ, ଯଦି କିଛି ଭୁଲ ବି ହେଉଥିବା ବି କମେଣ୍ଟ କରିକିରି ବତାବେ, ସେଟାକି ଠିକ୍ କରିବି ମୁଇଁ। କାହିଁକି କେହି ପହଲେନୁ ପୁରା ପରଫେକ୍ଟ ନି ଜାନତ, ତ ସେଥିଲାଗି ଆପଣମାନଙ୍କୁ ରିକ୍ୱେଷ୍ଟ ପ୍ଲିଜ୍ ଗୋଟେ ଗୋଟେ ତ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନି ଭୁଲ୍ବେ। ତ ଏଇଟା ଆମେ ନାସ୍ତା ସରିଲା, ତାପରେ ମୋର ମାମୁର ଝି ତାର ଛୁଆ ସ୍କୁଲ ଯିବା କହିକିରି ସେ ଭାଗଲା, ଫେର୍ ମୁଇଁ କାଲି ଆସିବିନ ସକାଳୁ କହିକିରି ସେ ତାର ମାନେ ସେମାନେ ପଲଉଛନ୍, ଫେର୍ ଆସିବେ ସେମାନେ। ଆଉ ମହୁଲ ଗଛଲା ତିନିଟା ବାବୁ ବାଏ ବାଏ କରଦେ, ବାବୁ କରବୁ ବାଏ ବାଏ। ଜନ୍ ମୋର ବଡ଼ ମାମି ଯେନ୍ଟା ଆପଣଙ୍କ ମାନଙ୍କୁ ନି କହିଥିଲି କେ, ଫାର୍ଷ୍ଟ ଆସିଲି ବୋଲେ ମୋର ମାମି ମାଷ୍ଟ୍ରେନାଥ, ଏଟା ତ ବଡ଼ ମାମି ମୋର ମାଷ୍ଟ୍ରେନାଥ। ଏଟା ପହିଲେ ପୂଜା ନିକେ ଯିବା ଲାଗି ପୂଜା ସରଞ୍ଜାମ ବି ଧରିଛନ୍, ପୂଜା ନିକେ ଯିବେ, ତାପରେ ହେବାଠୁ ନ ସ୍କୁଲ ପଲାବେ, ଆଉ ସ୍କୁଲନୁ ଆସିକିରି ଫେର୍ ପୂଜା ନିକେ ଯିବି, ଆଉ ତମେ ମାନେ ଫେର୍ ରେଡ଼ି ହେଇକିରି ପୂଜା ନେଇକି ଆସିବ କହିକିରି ତାମାନେ ଏଇଟା ପଲାଲେ। ତାପରେ ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଲା, କାହିଁକି ନବରାତ୍ର ଥି ମାମା ଘରେ ଖାଇସନ୍, ତ ଫେର୍ ରାନ୍ଧିଦେଲୁ ଆମେ, ଫେର୍ ପୂଜା ବାହାରବାର୍ ଲାଗି ଏଇଟା ରେଡ଼ି ହେମୁ ଫେର୍। ତ ରନ୍ଧାବଢ଼ା ଷ୍ଟାର୍ଟ ହେଲା, ରେଡ଼ି କରୁଛୁ ଆମେ ଏଇଟା ଅଲୁଆ ଭାତ ଆଉ ଡାଲମା। ଅଲୁଆ ଭାତ ମାଉସୀକେ ମୁଇଁ ଟିକେ ଦେଖି କହିଲି ମୋତେ ଟିକେ ଅଲୁଆ ଭାତ ବଡ଼ା କଡ଼ା ଲାଗ୍ସି, କାହିଁକି ଟିକେ କାଣା ହେଇଗଲେ ଗିଲା ହେଇଯିବା, ତ ଏଠି ଅଲୁଆ ଭାତ ବନୁଛି ଆଉ ଗୋଟେ ଡାଲମା, ତ ଦେଖିଦେବୁ ଜଲ୍ଦି ମୋତେ କହିଲା। ତ ତୁଇ ସାର୍ ମୁଇଁ ରେଡ଼ି ହେଉଛେ କହୁଥିଲା ବେଲେ ମୁଇଁ ଟିକେ ତୁଇ ଅଲୁଆ ଭାତଟା ଉତରେଇ ଦେ, ତାପରେ ମୁଇଁ ଡାଲମା ଉତରିକିରି ରେଡ଼ି ହେମା ଆଉ ବାହାରମା। ତାପରେ ଇଟା ସରିଲା, ତାପରେ ଆମେ ରେଡ଼ି ହେଇକିରି ଇଟା ବାହାରିଲୁ। ଆପଣମାନେ ଯିମା ଏଖେନ୍ ମନ୍ଦିର ପ୍ରତିଷ୍ଠାର 2 ନମ୍ବର ଦିନ ପୂଜା ଦେଖବାର୍ ଲାଗି ଜଗନ୍ନାଥ ମନ୍ଦିର, ଆପଣମାନେ ଦେଖିବେ ଏଖେନ୍। ଆମେ ଏଖେନ୍ ରେଡ଼ି ହେଇକିରି ବାହାରିଲୁ, ମାମି ଆଉ ମାମି ତ ସକାଳୁ ପଲେଇଥିଲେ ନା, ସାର୍ ମାମି ବି ପଲାଲେ, ଆମେ ଟିକେ ଲେଟ୍ କରିଦେଲୁ, ତ ମୁଇଁ ମାଉସୀ ଆଉ ଆହୁତି କରିକିରି ଗଲୁ। ପ୍ରତିଷ୍ଠା ଯେନ୍ ହେଉଛି ନା, ଏଇଟା ମୋର ଛୁଆ ବେଳର ସ୍କୁଲ ହେ, ଆମର ସ୍କୁଲ ଥିଲା ଏଲ୍ ପି ସ୍କୁଲ କହିସନ୍, ଲୋୟର ପ୍ରାଇମେରୀ ସ୍କୁଲ ଥିଲା। ମୁଁ ଏଠାନେ 1, 2, 3 ପଢ଼ିଛେ, ତ ମୁଇଁ ମୋତେ ଦେଖିଲି କି କେନ୍ତା ଲାଗ୍ଲା ସ୍କୁଲକେ, ଟିକେ ଭାବରେ ବୁଲିଦେଲି କେନ୍ତି ଆମେ ପଢ଼ୁଥିଲୁ, କେନ୍ତି କେନ୍ତା ଅଛି ଏଖେନ୍, ଆଗେ କେନ୍ତା ଥିଲା, ସବୁ ଦେଖିକିରି ମନେ ପଡ଼ିଛି ଛୁଆ ବେଳର କଥା ଆଉ ଦେଖିଲୁ। ତାପରେ ଆମେ ଜଗନ୍ନାଥ ମନ୍ଦିର ଆଡ଼େ ଟିକେ ଆମେ ନି ଯାଇଥିଲୁ ନା, ଜଗନ୍ନାଥ ମନ୍ଦିର କେନ୍ ସିଆଡ଼େ ଥିଲା, ତ ଆମେ ତାପରେ ଆମେ ଜଗନ୍ନାଥ ମନ୍ଦିର ଆଡ଼େ ଟିକେ ବୁଲ୍ବାର୍ ଲାଗି ଗଲୁ। ଆପଣମାନେ ବି ଚାଲ ଦେଖୁନ୍ ଜଗନ୍ନାଥ ମନ୍ଦିର କେନ୍ତା ଅଛି ଯେ ଦଲିପାଲି ଗାଁର, ଆସୁନ୍ ଦେଖ୍ମା।
ଏଇଟା ନା ବହୁତ ମସ୍ତ ଥିଲା, ପୁରା ବହୁତ ମାନେ ବହୁତ ବଡ଼ ସବୁଆଡ଼େ, ଯେନ୍ତାକି କିଛି ବି ଫଙ୍କସନ୍ କି କାର୍ଯ୍ୟକ୍ରମ କରିବେ ହେଲେ ଇନ ପୁରା ମାନେ ବହୁତ ବିରାଟଟେ ଅଛି କହନ୍ ତ ଦେଖବାର୍ ଲାଗି। ତ ଏଠାନେ ସମସ୍ତେ ଫଟୋ ଫୁଟା ହଉଥିଲେ, ତ ଆମେ ବି ଟିକେ ଫଟୋ ହେଲୁ। ସ୍ୱର୍ଗଦ୍ୱାର ଏକା ଆଉ ଉପର ଯିବାର ବାଟ କହିଛି। ତାପରେ ଆମେ ଆନନ୍ଦ ବଜାରକେ ଭୋଜନ କରିବାର୍ ଲାଗି ଆସିଗଲୁ। ଆମେ ଟିକେ ଜଲ୍ଦି ପଲେଇ ଆସିଲୁ, କେତେ ବସିଥିବା ଫିର୍ ବି ଏନ୍ତା 11:30 ହଁ 12 ପାଖେ, ମାନେ 11:30-12 ଭିତରେ ଏନ 12 ପୁରାଣୀ ବଜିଥିଲା କାଁ, ଏତେ କମ୍ ଲୋକ ଥିଲେ। ଆମେ ଜଲ୍ଦି, ବହୁତ ଖରା ହଉଥିଲା ତ ଜଲ୍ଦି ଖାଇକିରି ଫିର୍ ପଲାମା, ଫେର୍ ସନ୍ଧ୍ୟାଟି ଆଉ କାର୍ଯ୍ୟକ୍ରମ ଅଛି ଆସବାର୍ ଲାଗି। ତ ଆମେ ଏଇଟା ଭୋଜନ କଲୁ ସମସ୍ତେ ବସିକିରି, ବହୁତ ଖୁସି ଲାଗ୍ଲା ମୋତେ, ବହୁତ ଭଲ ଲାଗ୍ସି ଏନ୍ତା ମାନେ ମନ୍ଦିର ପ୍ରତିଷ୍ଠାର। ତ ମନ୍ଦିର ପ୍ରତିଷ୍ଠାର ପ୍ରସାଦ ଖାଇବା ଲାଗି ମୋତେ ବହୁତ ଭଲ ଲାଗ୍ସି, ଆପଣମାନଙ୍କେ ବି ଲାଗୁଥିବା। ଆମେ ଆପଣମାନଙ୍କର ସମସ୍ତଙ୍କଟା ମୁଇଁ ଆଜି ଖାଇଦେଉଛେ। ଆଉ ତାପରେ ଆମେ ଏଇଟା ଭୋଜନ କରି ସାରିଲା ପରେ ଫେର୍ ଗଲୁ, ଫେର୍ ଘରକେ ପଲାଲୁ। ତ ଆଜି ଖାଲି ଦିନର ଭିଡ଼ିଓଟା ଖାଲି ଖାଇବାର ଖାଇବାର ଉପରେ ଖାଲି ମୁଇଁ ସୁଟ୍ କରିଦେଇଛେ। ତ ନେକ୍ସଟ ଫେର୍ ଆମେ ବିଶ୍ରାମ ନେଲୁ, ଆଉ ଫେର୍ ଶୁଇ ଉଠିକିରି ଫେର୍ ମୁଢ଼ିଟା ଖାଇଲୁ। ଦେଖୁ ତ ଆମେ କେନ୍ତା ଦୁଇ ଲୋକ ମୁଢ଼ି ଖାଉଛୁଁ ଯେ, ଆମେ ମୁଢ଼ି ଖାଉଛୁଁ ଦେଖା ମୁଢ଼ି ଆପଣମାନେ ବି ଆସନ୍ତୁ ଆମର ସାଙ୍ଗେ ମୁଢ଼ି ଖାଇବେ। କାଇସ୍ ମାଉସୀ, ତାପରେ ମୁଢ଼ି ଖାଇ ସାରିଲା ପରେ ହଁ ଏନେ କାଟିଲା ଆସି ଆଉ ମୁଢ଼ି ଖାଇବେ କା ଆମର ସାଙ୍ଗେ, ଏଖାନେ ମୋର ମାଉସୀ ବି ଆମର ସାଙ୍ଗେ ମୁଢ଼ି ଖାଇବା ଖା। ହାଏ ହେଲେ କରିଦେଉ, ବାଏ ହେଲେ କରିଦେଉ, ବାଏ ଏଖେନ୍ ସାରିଲେ କାହିଁ ଯିମା ଖାଇକିରି, ତରଭୁଜ କାଟୁଛନ୍ ତୋରମାନେ ଆଉ ତରଭୁଜ ବି ଖାଇମା, ଆପଣମାନେ ବି ତରଭୁଜ ଖାଇବେ ଖରା ବେଲେ ଭଲ ଖାଇବାର ଲାଗି। ଆମେ ଏଖେନ୍ ମୁଢ଼ି ଖାଇ ସାରିଲେ ତରଭୁଜ ଖାଇବୁ, କାହାର ଘରେ ଖାଇମୁ ଆପଣ ଭାତ ଆଜ୍ଞା ଟିକେ। ଫିର୍ ସନ୍ଧ୍ୟା ଲାଗି ଫିର୍ ଡାଲମା ବନଲା, ଡାଲମା ରୁଟି ଲାଗି ମିଠା ପପିତା ବାଇଗଣ ଆଉ କାଣା ଗୋଟେ କାଟିଲି ଗା ମନେ ନି ପଡ଼ବାର, ଆଉ ଗୋଟେ କାଣା ଗୋଟେ କାଟିଲି ତାର୍ ସାଙ୍ଗେ, ଆଉ ପପିତା ବାଇଗନ୍ କାଟିକିରି ଡାଲମା ରୁଟି ବନେଇଦେଲି। ତାପରେ ଏଖେନ୍ ଦେଖମା ମୋର ଆପଣମାନେ ମୋର ଦାଦା କେ ନିହେ ଦେଖନ୍, ମାନେ ମୋର ମାଆର ବାପା ମାଷ୍ଟର ଥିଲା, ଏଖେନ୍ ସେ ବୁଢ଼ା ହେଲାନ ଘରେ ଅଛି, ଆଉ ତାକେ ମୁଇଁ ଏଇଟା ଖାଇବାର୍ ଲାଗି ନେଇ ଦେଉଥିଲି। ମାମି କାଞ୍ଜି ଦେଖିବାର୍ ଲାଗି ଯାଇଥିଲେ ତ ମୋତେ ଦେଇଦେବ ରୁଟି ଟିକେ, ତ ମୁଇଁ ନେଇଦେଲି। ତ ଆଳୁ ଭଜା ଆଉ କାଣା ଦେଇଥିଲି, ଟମାଟର ଯେ ନି ଖାଇ ପାରିଲା ଖାଲି ଡାଲମା ଖାଇବି, ମାମି ଆଳୁ ଭଜା ଟମାଟର ବନେଇଥିଲି ଯେ ନି ଖାଇ ଟମାଟର ଡାଲମା ଖାଇଲା। ତାପରେ ଆମେ ଫିର୍ ରାତିର କାର୍ଯ୍ୟକ୍ରମ ଲାଗି ଫିର୍ ରେଡ଼ି ହେଲୁ ଫିର୍ ଯିବାର୍ ଲାଗି। ଦିନଭର ଖାଲି ଆମର ଖାଲି ଏନ୍ତା ଯିବାର ଆସବାର କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଦେଖନ୍ ଟିକେ କାର୍ଯ୍ୟକ୍ରମ। କରି କାର୍ଯ୍ୟକ୍ରମ ଦେଖଲୁ, ଆଉ ଇନୁ ମୁଇଁ ଏ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ନି ଭୁଲିବେ। ଆଉ ଆପଣମାନେ ଦେଖୁ ଆଉ ଗୋଟେ ଡ୍ୟାନ୍ସ ଭିଡ଼ିଓଟେ ଅଛି, ସେଇଟା ଦେଖିକିରି ଏ ଭିଡ଼ିଓଟା ମୁଇଁ ଏଣ୍ଡ ହେବା, ଆପଣମାନେ ଦେଖୁ।
I could know.